Hello friends, I am Smruti and welcome back to my YouTube channel. And I think today we will discuss some more interesting things because those topics, those who are beyond our knowledge, those who are out of our syllabus, those with which we have never come in contact, we should discuss that topic because in today's society, in present day society, it has very great applicability in the sense that because people are unable to understand those things because they misunderstood it also in terms of their knowledge as their knowledge lacks such things. So I think we should introduce such kind of topics that will be helpful, that will be very beneficial, and that will be very uh, uh, easy and lucid for them to understand. We cannot include any loathsome, gruesome, as well as any what dairy and worry topics. So we want to simplify it, we want to modify it, we want to uh, simplify it in the sense of making people understand the in a global basis. ତେଣୁ ଆମର ଯେଉଁ ଆଜି ଆଲୋଚନା ପରିସରଭୁକ୍ତ ବିଷୟ ହେଉଛି ମାର୍କ୍ସବାଦର ଦ୍ୱନ୍ଦ୍ୱାତ୍ମକ ଭୌତିକବାଦ ବା ଡାଇଲେକ୍ଟ୍ରିକାଲ ମେଟେରିଆଲିଜିମ୍। ତେଣୁ ମାର୍କ୍ସବାଦୀଙ୍କ ଦ୍ୱନ୍ଦ୍ୱମୂଳକ ଭୌତିକବାଦ ବା ବସ୍ତୁବାଦ ଉପରେ ମୋରିସ୍ କନଫୋର୍ଥ ଏକ ପୁସ୍ତକ ରଚନା କରିଛନ୍ତି ଯାହାର ନାମ ହେଉଛି ଡାଇଲେକ୍ଟ୍ରିକାଲ ମ୍ୟାଟେରିଆଲିଜିମ୍। ଏଠାରେ ଏହା ତିନି ଖଣ୍ଡ ତଥା ଦ୍ୱନ୍ଦ୍ୱମୂଳକ ଭୌତିକବାଦ, ଐତିହାସିକ ଭୌତିକବାଦ ଏବଂ ଜ୍ଞାନ ମୀମାଂସା ଆକାରରେ ପ୍ରକାଶ ପାଇଅଛି। ପୁସ୍ତକଟି 1954 ମସିହାରେ ଲେଖା ହୋଇଥିଲା ଯେତେବେଳେ ରୁଷ ପ୍ରଜାତନ୍ତ୍ର କ୍ଷେତ୍ରଟି ସମାଜବାଦୀ ବିପ୍ଳବର ପରୀକ୍ଷାଗାରରେ ପାଲଟିଥାଏ। ତେଣୁ ପୁସ୍ତକଟି ଏହାର ତାତ୍ତ୍ୱିକ ବିଚାର କ୍ଷେତ୍ରରେ ମହାନ ଅକ୍ଟୋବର ବିପ୍ଳବୀ ସ୍ୱାକ୍ଷର ବହନ କରୁଥିବା ସ୍ୱାଭାବିକ। ପ୍ରତ୍ୟେକ ମହାନ ବିପ୍ଳବ ଉତ୍ଥାନ ପତନ ଭିତର ଦେଇ ଗତି କରିଥାଏ। ବୁଲାଣିଆ ବାଟରେ ଗତି କଲାବେଳେ ସମାଜ କ୍ଷେତ୍ରରେ ପ୍ରତିଦିନ ଘଟୁଥିବା ପ୍ରକ୍ରିୟା ଲୋକଲୋଚନକୁ ଆଣିବାକୁ ବା ଚାଲିବାକୁ ବିପଦ ସୃଷ୍ଟି କରିଥାଏ। ତେଣୁ ସୋଭିଏତ ରୁଷର ସମାଜବାଦୀ ପରୀକ୍ଷାଗାରରେ 74 ବର୍ଷର ପରୀକ୍ଷଣ ଆଜି ଅତୀତ ପାଲଟି ଯାଇଛି। ଏହି ଅତୀତର ପରୀକ୍ଷଣର ପ୍ରକ୍ରିୟା ଅନ୍ୟତ୍ର ଅବ୍ୟାହତ ହୋଇ ରହିଅଛି। ଯାହା ଘଟିଗଲା ଏବଂ ଅତୀତରେ ଯାହା ଗୁରୁତ୍ୱପୂର୍ଣ୍ଣ ତାହା ଘଟିଯାଇଅଛି। ଅତୀତ ଦିନରେ ପ୍ୟାରିସର ଶ୍ରମିକ ଶ୍ରେଣୀ ଅତି ଆଗୁଆ ଆନ୍ଦୋଳନମୁଖୀ ମଧ୍ୟବିତ୍ତ ଶ୍ରେଣୀକୁ କ୍ଷମତାସୀନ କରାଇଥିବା ଯଦିଓ ପରବର୍ତ୍ତୀ ଅବସ୍ଥାରେ ତା ନିଜ ବିରୋଧରେ ପ୍ରୟୋଗ ହୋଇଥିଲା, ଶେଷରେ ଏହି ମଧ୍ୟବିତ୍ତ ପ୍ରତିକ୍ରିୟା ଶକ୍ତିମାନଙ୍କର ଯୋଗେ ଉତ୍ଖ୍ୟାତ ପାଲଟିଥିଲା। ମଧ୍ୟବିତ୍ତମାନେ ଚରିତ୍ରଗତ ଭାବରେ ଭାବପ୍ରବଣ ହୋଇଥାନ୍ତି କିନ୍ତୁ ଉତ୍ତରଣ ପାଇଁ ତାହା ଅବଶ୍ୟମ୍ଭାବୀ। ପୁନଶ୍ଚ ଏହି ବିପ୍ଳବ ଜନଗଣଙ୍କର ଉତ୍ତରପୁରୁଷମାନେ ଫ୍ରାନ୍ସର ନିର୍ବାଚିତ ସଭାକୁ 1848 ମସିହାରେ ନିଜର କେତେକ ପ୍ରତିନିଧିତ୍ୱ ଗ୍ରହଣ କରିବା ପାଇଁ ବ୍ୟବସ୍ଥାକୁ ମଧ୍ୟ କରିଥିଲେ, ଯେଉଁମାନେ ଜୁନ୍ ମାସର ବ୍ୟାରିକେଡରେ ହଣା ଖାଇଥିଲେ। ପୁନଶ୍ଚ ଏ ସତ୍ତ୍ୱେ ମଧ୍ୟ 1871 ମସିହାରେ ଆହୁରି କେତେ ପାଦ ଆଗକୁ ଯାଇଅଛି। ଅଳ୍ପ ସମୟ ପାଇଁ ଏହି ମେହନତୀ ଶ୍ରେଣୀ କ୍ଷମତାକୁ ଆସିଥିଲା। ଏହା ମଧ୍ୟରେ କେବଳ ଗୋଟିଏ ସହରରେ ଏବଂ ପ୍ୟାରିସ ମାସର 2ଟି ଏକ କ୍ଷମତା ହାତଛଡ଼ା ପାଲଟି ଯାଇଥିଲା। ପୁନର୍ବାର 1917 ମସିହା ଅକ୍ଟୋବର ମାସରେ ରୁଷ ଦେଶରେ 16 କୋଟି ମଣିଷ, ଶ୍ରମିକ, ସେନାବାହିନୀ, ଯବାନ ଏବଂ କୃଷକମାନେ ରାଷ୍ଟ୍ର କ୍ଷମତା ଅର୍ଜନ ପାଇଁ ସମକ୍ଷ ହୋଇଥିଲେ, ଯାହାକି ପ୍ରଶାନ୍ତ ମହାସାଗର ଠାରୁ ବାଲ୍ଟିକ୍ ଉପସାଗର ଯାଏଁ ପରିବ୍ୟାପ୍ତ ଏବଂ ପ୍ରଭାବିତ ହୋଇଥିଲା। ଏହାର ପରବର୍ତ୍ତୀ ଇତିହାସ ବିଶ୍ୱ ସମାଜକୁ ବାସ୍ତବ କର୍ମସୂଚୀରେ ପରିଣତ କରିବାରେ ସୁଦ୍ଧା 74 ବର୍ଷ ଲାଗିଯାଇପାରେ ଏବଂ 74 ବର୍ଷ ପରେ ମଧ୍ୟ 1991 ମସିହାରେ ଏକ ପ୍ରଗତିଶୀଳ ବ୍ୟବସ୍ଥା ଏକ ବିଷାଦ ବିଦାୟକୁ ଭେଟିଥିଲା। ଏହା ସତ୍ତ୍ୱେ ମାନବ ସମାଜ ପାଇଁ ସମାଜବାଦୀ ଏଜେଣ୍ଡା ପଛରେ ପଛଘୁଞ୍ଚା ଦେବା ଭଳି ବିଷୟ ନୁହେଁ। ବିଶ୍ୱର ବହୁ ଇଲାକାରେ ଅବରୋଧ ଭାଙ୍ଗି ସମାଜବାଦୀ ବିପ୍ଳବ ଆଗେଇବା କସ୍ମିନ କାଳେ ସ୍ଥିର ପାଲଟି ନାହିଁ। ଏ ସଂଗ୍ରାମରେ ସମବେତ ସକଳ ସ୍ତରର ମେହନତୀ ମଣିଷଙ୍କ ପାଇଁ ମୋରିସ୍ କନଫୋର୍ଥଙ୍କର ଦ୍ୱନ୍ଦ୍ୱମୂଳକ ଭୌତିକବାଦ ପୁସ୍ତକଟି ବହୁ ଶିକ୍ଷାପ୍ରଦ ଏବଂ ଆମେ ତାହାକୁ ଆଲୋଚନା କରିବା ଆମର ସ୍ୱତନ୍ତ୍ର ଶୈଳୀରେ ଏବଂ ନିଜର ଢଙ୍ଗରେ। ଏହାର ପ୍ରାସଙ୍ଗିକତା ଏବଂ ସତ୍ୟ ଅନ୍ୱେଷଣ କ୍ଷେତ୍ରରେ ସମ୍ପୂର୍ଣ୍ଣ ଦୁର୍ଲଭତା ବିଷୟରେ ମଧ୍ୟ ଆମେ ଜାଣିବାକୁ ପାଇବା। ଓଡ଼ିଆ ଭାଷାର ପାଠକମାନଙ୍କ ପାଇଁ ଯେହେତୁ ଏହା ସହାୟକ ହେବ, ଏହାକୁ ଆମେ ଉଭୟ ଓଡ଼ିଆ ଏବଂ ଇଂଲିଶରେ କହିବାକୁ ଚେଷ୍ଟା କରିବା। ତେଣୁ ଆମେ ସମସ୍ତେ ପ୍ରଥମେ ବୁଝିବା ଦ୍ୱନ୍ଦ୍ୱମୂଳକ ଭୌତିକବାଦ ବା ବସ୍ତୁବାଦ କ'ଣ। সকল ପ୍ରକାର ଦର୍ଶନ ବିଷ୍ଟ ଦୃଷ୍ଟିଭଙ୍ଗୀ ବ୍ୟକ୍ତ କରିଥାନ୍ତି।
ଶୋଷକ ଶ୍ରେଣୀର ଦର୍ଶନ କିନ୍ତୁ ବିଭିନ୍ନ ଛଦ୍ମ ଆବରଣ ଏବଂ ମିଥ୍ୟାକାୟର ଅନ୍ତରାଳେ ନିଜର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ। ଅନ୍ୟାୟ ହେଲେ ବି ଏହାକୁ ନ୍ୟାୟସଙ୍ଗତ ପ୍ରତିପାଦନ କରିଥାଏ। କିନ୍ତୁ ଶ୍ରମିକ ଶ୍ରେଣୀ କିନ୍ତୁ ନିଆରା। ନିଜର ସ୍ଥିତି ଓ ଉଦ୍ଦେଶ୍ୟକୁ ଶ୍ରମିକ ଶ୍ରେଣୀ କୌଣସି ପ୍ରକାର ଛଦ୍ମ ଆବରଣ ବିନା ବୁଝିଥାଏ। ନିଜର ସ୍ଥିତି ଏବଂ ଉଦ୍ଦେଶ୍ୟକୁ ବୁଝିବା ପାଇଁ ଶ୍ରମିକ ଶ୍ରେଣୀ ନିଜସ୍ୱ ପାର୍ଟି ଗଠନ କରିଥାଏ। ଏପରି ପାର୍ଟି ବିପ୍ଳବୀ ଶ୍ରେଣୀ ଦୃଷ୍ଟିଭଙ୍ଗୀ ବ୍ୟକ୍ତ କରୁଥିବା ଆବଶ୍ୟକ। ଶ୍ରମିକ ଶ୍ରେଣୀ ଏବଂ ସମାଜବାଦର ଶତ୍ରୁମାନେ ଏ କ୍ଷେତ୍ରରେ ବିରୂପ ବିଚାର ପୋଷଣ କରିଥାନ୍ତି। ଶ୍ରମିକ ଶ୍ରେଣୀ ଦର୍ଶନ ଭୌତିକବାଦ ଦର୍ଶନ ଚରିତ୍ରକୁ ନିର୍ଦ୍ଧାରିତ କରିଥାଏ। ଦ୍ୱନ୍ଦ୍ୱମୂଳକ ବସ୍ତୁବାଦ ବା ଭୌତିକବାଦ। ଷ୍ଟାଲିନଙ୍କ ମତେ ବା ନିମ୍ନ ମତେ ବୟାନ କରିଥିଲେ ଯେ ମାର୍କ୍ସବାଦୀ ଲେନିନବାଦୀ ପାର୍ଟି ବିଶ୍ୱ ଦୃଷ୍ଟିଭଙ୍ଗୀ ଅଟେ। ରାଜନୀତିଜ୍ଞ ଏବଂ ଦାର୍ଶନିକମାନେ ଏହିପରି ପରିଭାଷାକୁ ବିଭିନ୍ନ ଭାବରେ ବ୍ୟାଖ୍ୟା କରିପାରନ୍ତି, କିନ୍ତୁ ଏହା ପଛରେ ନିହିତ ଚିନ୍ତାଧାରାକୁ ନ ବୁଝିବା ପର୍ଯ୍ୟନ୍ତ ଆମେ ଦ୍ୱନ୍ଦ୍ୱମୂଳକ ଭୌତିକବାଦକୁ ବୁଝିପାରିବା ନାହିଁ। ବିଶ୍ୱସ୍ୱରୂପ ଏକ ସାମାନ୍ୟ ବ୍ୟାଖ୍ୟା ଏବଂ ସେ କ୍ଷେତ୍ରରେ ମାନବ ଜାତିର ଓ ଭବିଷ୍ୟତକୁ ନେଇ ବ୍ୟାଖ୍ୟା। ବିଶ୍ୱ ଦୃଷ୍ଟିଭଙ୍ଗୀ ତଥା ଦର୍ଶନ ସାଧାରଣ ଅଟେ। ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ଦାର୍ଶନିକ ହେତୁ ରହିଛି, ଏହା ପ୍ରଥମରୁ ଜାଣି ରଖିବା ଆବଶ୍ୟକ। କିନ୍ତୁ ଏଭଳି ଦାର୍ଶନିକ ବୋଧକୁ ନେଇ ସେ କେବେ କେଉଁଠାରେ ବିଚାର ବିମର୍ଶ ପାଇଁ ଶିକ୍ଷା ଲାଭ କରିନଥାଏ। ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ଦାର୍ଶନିକ ବୋଧ ଦ୍ୱାରା ପ୍ରଭାବିତ ହୋଇଥାନ୍ତି ଏବଂ ସେହିଭଳି ଭାବରେ ସେ ବି ଏହି ବିଷୟକୁ ବିଚାର କରିଛନ୍ତି। ସେ ବିଷୟରେ ସେ କେବେ ବି ଏହାକୁ ଯୁକ୍ତି ବଳରେ ପ୍ରତିବାଦ କଲା ଭଳି କ୍ଷମତା ପୋଷଣ କରିନଥାଏ। ଉଦାହରଣ ସ୍ୱରୂପ ଦୁନିଆର ଦୁଃଖ ଦରିଆ ବ୍ୟତୀତ ଅନ୍ୟ କେବଳ କିଛି ଲୋକ ଭାବିନଥାନ୍ତି। ଦୁନିଆକୁ ସମସ୍ତେ ଦୁଃଖର ସାଗର ବୋଲି ଭାବନ୍ତି ଏବଂ ଅନ୍ୟ କିଛି ଭାବିନଥାନ୍ତି। ତେଣୁ ଆଜିର ଭବିଷ୍ୟତରେ ଅଜଣା ସୁଖୀ ଜୀବନ ପାଇଁ ପ୍ରସ୍ତୁତି ସ୍ୱରୂପ ଗ୍ରହଣ କରିନଥାନ୍ତି। ଯେହେତୁ ସେମାନେ ଦୁନିଆକୁ ଦୁଃଖ ବୋଲି ଭାବି ନେଇଥାନ୍ତି, ସେମାନେ ଭବିଷ୍ୟତ ପାଇଁ କୌଣସି ପ୍ରକାରରେ ପ୍ରଗତିଶୀଳ ଜିନିଷ ଚିନ୍ତା କରିନଥାନ୍ତି। ତେଣୁ କାର୍ଲମାର୍କ୍ସ ଯେଉଁ ଡାଇଲେକ୍ଟିକାଲ ମ୍ୟାଟେରିଆଲିଜମ ଉପରେ କହିଥିଲେ, ସେ ଡାଇଲେକ୍ଟିକାଲ ମ୍ୟାଟେରିଆଲିଜମ କ'ଣ ଏବଂ ମୋରିସ କନଫର୍ଟଙ୍କର ତାହା ଉପରେ ଗଭୀର ବିବରଣୀ, ଗଭୀର ତଦନ୍ତ, ତାହା କିଭଳି ଭାବରେ ମଣିଷ ସମାଜକୁ ଉତ୍ସାହିତ କରିଛି ଯେ ପ୍ରକୃତ ବିଷୟରେ ସନ୍ଧାନ କର, ସତ୍ୟର ଅନୁସରଣ କର ଏବଂ ସମାଜରେ ଘଟିଯାଉଥିବା ଘଟଣାବଳୀକୁ ତନ୍ନ ତନ୍ନ କରି ଖୋଜ ଏବଂ ନିଜର ସମସ୍ୟାର ସମାଧାନର ପନ୍ଥା ବାହାର କର, ଯାହାକି ଡାଇଲେକ୍ଟିକାଲ ମ୍ୟାଟେରିଆଲିଜମରେ କେନ୍ଦ୍ରୀଭୂତ ହୋଇ ରହିଅଛି। ପ୍ରଥମେ ଆମେ ମାର୍କ୍ସଙ୍କର ଥିଓରି ଡାଇଲେକ୍ଟିକାଲ ମ୍ୟାଟେରିଆଲିଜମ ଉପରେ ମାର୍କ୍ସଙ୍କ ଥିଓରିକୁ ପଢ଼ିବା। ସୋ ହ୍ୱାଟ ଇଜ ଦ ଥିଓରି ଅଫ ଡାଇଲେକ୍ଟିକାଲ ମ୍ୟାଟେରିଆଲିଜମ with respect to the mass, social and economical change to the conflict? Marx first of all in his first point want to describe that social and economic change through the conflict is the most and the one of the most necessary things of the dialectical materialism. As each and everything in a world changes, so social and economic changes is necessary as per the rules and regulation, and it can only be possible when we oppose the very thought, the very dogmatic expression that has been prevailed in society from long time or from time immemorial. ତେଣୁ ସାମାଜିକ ଏବଂ ଅର୍ଥନୈତିକ ପରିବର୍ତ୍ତନ ହିଁ ଆମର ମାର୍କ୍ସଙ୍କର ଡାଇଲେକ୍ଟିକାଲ ମ୍ୟାଟେରିଆଲିଜମ ତତ୍ତ୍ୱର ପ୍ରଥମ ଦୃଷ୍ଟିଭଙ୍ଗୀ ଏବଂ ଏହା ଏଇଥିପାଇଁ କାରଣ ଦୁନିଆରେ ବିଶ୍ୱରେ ପ୍ରତିଟି ମୁହୂର୍ତ୍ତରେ ସବୁକିଛି ପରିବର୍ତ୍ତନ ହୋଇନଥାଏ। ଯାହା ବି ପରିବର୍ତ୍ତନ ହୋଇଥାଏ ତାହା କ୍ରମାଗତ ଭାବରେ ହୋଇଥାଏ। ତେଣୁ ଗୋଟିଏ ଜିନିଷ ଅଧିକ ସମୟ ଧରି ଲାଷ୍ଟିଂ କରିବା ସମ୍ଭବ ନୁହେଁ। ତେଣୁ ଦିନେ ନା ଦିନେ ତାହାକୁ ପରିବର୍ତ୍ତନ ହେବାକୁ ପଡ଼େ। କିନ୍ତୁ କଥାକଥିତ ପ୍ରଚଳିତ ଚଳଣି ଉପରେ ଯଦି ଆମେ ପ୍ରଶ୍ନ ନ କରିବା ତାହେଲେ ପରିବର୍ତ୍ତନ କେମିତି ହେବ? ପରିବର୍ତ୍ତନ ପାଇଁ ପ୍ରଶ୍ନ ଦରକାର, ପରିବର୍ତ୍ତନ ପାଇଁ ଅନ୍ୱେଷଣର ଭାବଧାରା ଦରକାର ଏବଂ ପରିବର୍ତ୍ତନ ପାଇଁ ଯେଉଁ ଦ୍ୱନ୍ଦ୍ୱମୂଳକ ଭୌତିକବାଦ ବା ଶ୍ରେଣୀ ଏବଂ ସଂଘର୍ଷ ତା ମଧ୍ୟରୁ ଯେଉଁ ପ୍ରୋଗ୍ରେସ ବା ସମୃଦ୍ଧିଜାତ ତାକୁ ଆମେ ଆଲୋଚନା କରିବାରେ ମଧ୍ୟ କିଛି ତ୍ରୁଟି ନାହିଁ। Emerging class associated with the economic innovative came into conflict with the old. The second point wants to emphasize that the second point wants to show that the classes, those who are emerging to rise in the world, those who want to acquire the most political and social power with the economic innovation and the degradation of the landlordism and feudalism, they want to associate with the conflict, come with the conflict with the old. That means the new working class, those who are emerging, those who want to reduce their deplorable condition or alleviate their suffering through the dialectical materialism, in the dialectical process, they came in contact with the old. That's why they were associated in conflict with the old. ଏଠାରେ କହିବାର ପ୍ରାସଙ୍ଗିକତା ଏହା ଯେ ଆମର ଯେଉଁ ଶ୍ରମିକ ଶ୍ରେଣୀ ଥିଲେ
ଯେତେବେଳେ ସେମାନେ ନିଜର ଶ୍ରମ ବିଷୟରେ ସଚେତନ ହେଲେ, ଶ୍ରମଜନିତ ଉତ୍ପାଦନ ଉପରେ ସଚେତନ ହେଲେ, ଯେତେବେଳେ ସେ ମଧ୍ୟ ସର୍ବଶେଷରେ ନିଜ ଉପରେ ହେଉଥିବା ଶୋଷଣ ବିରୁଦ୍ଧରେ ସଚେତନ ହେଲେ, ସେମାନେ ସେତେବେଳେ ପୂର୍ବ ପ୍ରାଚୀନ ପ୍ରଚଳିତ ପ୍ରଥା ଅନୁସାରେ ଚାଲି ଆସୁଥିବା ଲ୍ୟାଣ୍ଡଲର୍ଡ଼ ହେଉ, ଜମିଦାରୀ ହେଉ, ସେଇ ଉପରେ ସେମାନେ ତା ସାଙ୍ଗରେ ସେମାନେ କନ୍ଦଳ ବା କଳହରେ ଲିପ୍ତ ହେଲେ ଏବଂ ତାଙ୍କ ଭିତରେ ନ ପଡ଼ିବା ଭାବଧାରାଟି ଗୋଟେ ଏମର୍ଜିଂ କ୍ଲାସ୍କୁ ତିଆରି କଲା। ତାହା ଥିଲା ୱାର୍କିଂ କ୍ଲାସ୍, ଯିଏକି ଅର୍ଥନୈତିକ ସ୍ୱାଧୀନତା ବା ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧିକୁ ସେମାନେ ପ୍ରୋତ୍ସାହିତ କରୁଥିଲେ। ଦ ରିପ୍ଲେସମେଣ୍ଟ ଅଫ୍ ଆନ୍ ଓଲ୍ଡ ଇକୋନୋମିକ୍ ଅର୍ଡ଼ର ୱିଥ୍ ଏ ସୁପିରିୟର ୱାନ୍। ଦ ରିପ୍ଲେସମେଣ୍ଟ ଅଫ୍ ଓଲ୍ଡ ଇକୋନୋମିକ୍ ଅର୍ଡ଼ର, ଏଠାରେ ଯେଉଁ ଦ ଥିଙ୍ଗ ଦ୍ୟାଟ୍ ଇଜ୍ ଡିସ୍କ୍ରାଇବ୍ଡ ହିଅର୍ ଆବାଉଟ୍ ଦ ଓଲ୍ଡ ଇକୋନୋମିକ୍ ଅର୍ଡ଼ର is an economic order established by the landlords, the feudals, as well as the monarchs, because they want to impose such kind of economic order on the working class. That's why it may be easy, or it may be easy for them to exploit them without making them question on what they are doing or what they are not doing. ତେଣୁ ଯେଉଁ ପୁରୁଣା ଅର୍ଥନୈତିକ ବ୍ୟବସ୍ଥା ଅଛି ବା ଯେଉଁ ଅର୍ଥନୈତିକ ବ୍ୟବସ୍ଥାରେ ଜମିଦାରମାନେ କେବଳ ରାଜୁତି କରିବେ, ଶ୍ରମିକମାନେ ଶୋଷଣ ହେବେ, ଶ୍ରମିକମାନେ ପ୍ରତି ମୁହୂର୍ତ୍ତରେ ଶୋଷଣରେ ଭାଗିଦାର ହେବେ, ସେହିଭଳି ଅର୍ଥନୀତିକୁ ପାଦରେ ଦଳିବା ପାଇଁ ବା ପଛଘୁଞ୍ଚା ଦେବା ପାଇଁ ଏକ ନୂଆ ଶ୍ରେଣୀର ଉତ୍ପତ୍ତି ଘଟିବା ଆବଶ୍ୟକ, ଯାହା ହେଉଛି ଶ୍ରମିକ ଶ୍ରେଣୀ। ଏହା କେବଳ ଡାଇଲେକ୍ଟିକାଲ ମ୍ୟାଟେରିଆଲିଜମ ଦ୍ୱାରା ସମ୍ଭବ, କାରଣ ମନୁଷ୍ୟ ଜାତିର ଇତିହାସ ହେଉଛି ଶ୍ରେଣୀ ସଂଗ୍ରାମର ଇତିହାସ ଏବଂ ଏହି ଶ୍ରେଣୀ ସଂଗ୍ରାମର ଇତିହାସରେ ମନୁଷ୍ୟ ଜାତି କେବଳ ସମାଜରେ ଥିବା କଥାକଥିତ ବା ସମାଜରେ ଚିତ୍ରିତ ହୋଇଥିବା ଜମିଦାରୀ ଏବଂ ଫ୍ୟୁଡାଲ ମାନଙ୍କ ଦ୍ୱାରା ଶୋଷିତ ହୋଇ ଆସିଛନ୍ତି। ସେଥିପାଇଁ ସମାଜରେ ଶ୍ରେଣୀ ସଂଗ୍ରାମ ଆବଶ୍ୟକ ଏବଂ ଶ୍ରେଣୀ ସଂଗ୍ରାମ ଦ୍ୱାରା ଏକ ନୂଆ ସୁପରିୟର ରେସ୍କୁ ବା ନୂଆ ସୁପରିୟର ୱାନ୍କୁ ଆମେ ଷ୍ଟାଣ୍ଡ କରିପାରିବା, ଯାହାଦ୍ୱାରା ଆମେ ସମାଜରେ ଅର୍ଥନୈତିକ ବିପ୍ଳବ ଆଣିପାରିବା, ସାମାଜିକ ପରିବର୍ତ୍ତନ ଆଣିପାରିବା ଏବଂ ଆମର ଯେ ଫ୍ୟୁଡାଲିଜିମ୍ ଅଛି ଏବଂ ଓଲ୍ଡ ଅର୍ଡର ଅଛି ତାହାକୁ ସମ୍ପୂର୍ଣ୍ଣ ଭାବରେ ବିଧ୍ୱଂସ କରିପାରିବା। Capitalism is a qualitative leap over feudalism. ତେଣୁ capitalism and feudalism, though they are same in the basis, but they differ from their structure for which they have been constructed in the past, because capitalism is the modern source of exploiting the poor people, the peasants and the workers and the laborers, but feudalism is also the source of exploiting the poor people, the peasants, the laborers and the workers. That's why they are same but differ in the sense that feudalism is the most ancient privileged monarchical order, and that impose economical restriction on the people, and people have to or ought to pay the tax to their kings, to their monarchs and to the authority in the ancient past or in the state in which they belong. But capitalism has been arised from the ruins of dilapidated and restored or the ruined feudalism. ସମ୍ଭ୍ରାନ୍ତ ବା ଜମିଦାର ପ୍ରଥାର ଯେଉଁ ଅଂଶବିଶେଷ ରହିଲା ବା ଧ୍ୱଂସାବଶେଷ ରହିଲା, ସେହି ଧ୍ୱଂସାବଶେଷରୁ କ୍ୟାପିଟାଲିଜିମର ଜନ୍ମ। ଏଠାରେ ଆମେ କହିବାକୁ ଚାହେଁ ଯେ ଇତିହାସରେ କେତେକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟରେ ସମସ୍ତେ ଦେଖିପାରିବେ, ତଦନ୍ତ କରିବା ବହି ପଢ଼ିଲେ ବା ବୈପ୍ଳବ ଘଟିଥିବା ସ୍ଥାନକୁ ଅନୁଧ୍ୟାନ କଲେ ଦେଖିପାରିବେ ଯେ ଫେଡରାଲିଜିମ୍ ଯେଉଁ ରହିଛି ବା ଆମର ଜମିଦାରୀ ପ୍ରଥା ଯେଉଁ ରହିଛି ତାହା ପୂର୍ବ କାଳରେ ପ୍ରଚଳିତ ଥିଲା ରାଜା ସମୟରେ, କିନ୍ତୁ ଏବେ ଯେଉଁ କ୍ୟାପିଟାଲିଜିମ୍ ଯେଉଁ ପୁଞ୍ଜିବାଦ ଅଛି ତାହା କେବଳ ଗୋଟିଏ ଦେଶରେ ହେଇକି ନାହିଁ, ତାହା ସମଗ୍ର ଦେଶରେ ହୋଇକି ରହିଛି, ଯେଉଁଠି ସମସ୍ତ ଶୋଷକ ଶ୍ରେଣୀମାନେ ଶ୍ରମିକ ଶ୍ରେଣୀ କୃଷକମାନଙ୍କୁ ଶୋଷଣ କରୁଛନ୍ତି। ଏବଂ ଏହା ଉପରେ ମତବ୍ୟକ୍ତ କରିବାକୁ ଯାଇ ମାର୍କ୍ସ କହିଛନ୍ତି ଯେ କ୍ୟାପିଟାଲିଜିମ୍ ଇଜ୍ ଏ କ୍ୱାଲିଟେଟିଭ୍ ଲିପ୍ ଓଭର ଫ୍ୟୁଡାଲିଜିମ୍, qualitative in the sense that capitalism has the much more impact to exploit the poor people, the peasants as well as the workers, the laborers, in the sense that it has or it want to accumulate the more capital in the way of a new process, that is called capitalism. And feudalism is obsolete, out of date, and it can no longer be applicable in the sense that capitalism has far outwitted them or outdid it. Socialism is a qualitative leap over capitalism. Or as a last argument, Marx want to impose on a theory that socialism is a qualitative leap over capitalism. Marx କହିବାକୁ ଚାହୁଁଛନ୍ତି ଯେ ଯେଉଁ ସମାଜବାଦ ଅଛି, ପ୍ରଥମେ ଗଲା ଜମିଦାରୀ, ତାପରେ ଆସିଲା ପୁଞ୍ଜିବାଦ, ତାପରେ ଆସିଲା ସମାଜବାଦ। ସମାଜବାଦ ହେଉଛି ଏକ ଶେଷ ଅଧ୍ୟାୟ ଯାହାକି ଶ୍ରମିକମାନଙ୍କର ଆଶା ଏବଂ ଭରସା, ଯାହାକି ଏକ କ୍ୱାଲିଟେଟିଭ୍ ଲିପ୍ ଓଭର କ୍ୟାପିଟାଲିଜିମ୍। କ୍ୟାପିଟାଲିଜିମ୍ ଉପରେ ବିଜୟ ଲାଭ କରିବାକୁ ହେଲେ ଆମକୁ ସମାଜବାଦର ଆଦର୍ଶକୁ ଧରିବାକୁ ପଡ଼ିବ ଏବଂ ସମାଜବାଦକୁ ପ୍ରଚଳିତ କରିବାକୁ ପଡ଼ିବ।
ତେଣୁ କ୍ୟାପିଟାଲିଜିମ୍ ବିଷୟରେ ଆମେ ଜାଣିଲେ। ତେବେ let's go towards its historical analysis and scientific diagram where we can find what capitalism is. First of all, you want to see that I zoom the picture, the Marxist dialectical materialism. What is dialect? First come the thesis. Thesis is certain kind of a belief that is based on the ancient human experience that may be full of wrong or defects, or we detect it in the sense that it can be what opposed by antithesis, the contrary opinions of the things to the thesis, and to harmonize those things to get and derive a harmonious relationship between thesis and antithesis, we want the synthesis, and synthesis is contradictory to the new antithesis and they are in conflict with one another. That's why a new synthesis is emerged and so on. This is the process of dialectical materialism. ଆମର ଯେଉଁ ଥେସିସ୍ ରହିଲା, ଥେସିସ୍କୁ ବିରୋଧ করে ଆଣ୍ଟିଥେସିସ୍, ଅର୍ଥାତ୍ ସମାଜରେ ଯେଉଁ ପୂର୍ବ ପ୍ରଚଳିତ ବ୍ୟବସ୍ଥା ଅଛି ବା ପୂର୍ବ ପ୍ରଚଳିତ ଭାବଧାରାରେ ଯେଉଁ ତ୍ରୁଟି ରହିଅଛି ସେହି ତ୍ରୁଟି ଧାରାକୁ ବିରୋଧ କରିବା ପାଇଁ ଯେଉଁ ବିରୋଧାଭାସର ସ୍ୱର ଉଠିଅଛି ତାହାକୁ ଆମେ ଆଣ୍ଟିଥେସିସ୍ ବୋଲି କହିଥାଉ। ଏବଂ ଯେଉଁ ଥେସିସ୍ ଏବଂ ଆଣ୍ଟିଥେସିସ୍ ଭିତରେ ଗୋଟେ ସୁଦୃଢ଼ ରିଲେସନସିପ୍ ତିଆରି କରିବା ପାଇଁ ବା ଏକ ହାରମୋନିୟସ୍ ରିଲେସନସିପ୍ ତିଆରି କରିବା ପାଇଁ ସିନ୍ଥେସିସ୍ ଅଛି, ଏବଂ ସିନ୍ଥେସିସ୍କୁ ବିରୋଧ କରିବା ପାଇଁ ବା ନୂତନ ପ୍ରଚଳିତ ଯେଉଁ ସେଇ ଖାପଖାଇ ଭାବଧାରାକୁ ବିରୋଧ କରିବା ପାଇଁ ନ୍ୟୁ ଆଣ୍ଟିଥେସିସ୍ର ପ୍ରଚଳନ ହୋଇଅଛି ଏବଂ ନ୍ୟୁ ଆଣ୍ଟିଥେସିସ୍କୁ ବିରୋଧ କରିବା ପାଇଁ ନ୍ୟୁ ସିନ୍ଥେସିସ୍ ହୋଇଅଛି। এইভাবে প্রসেস চালে। প্রথমে যদি আমি আসবা ইতিহাসকে অনুধান করা, প্রথমে আসবে প্যাট্রিসিয়ানস, দেন প্লেবিসিয়ানস অ্যান্ড ফিউডাল লর্ডস অ্যান্ড ম্যানোরিয়াল সার্ভস অ্যান্ড বর্জুয়াস ক্যাপিটালিস্ট, the proletarian workers revolution and communism. So first of all are the patricians and the plebeians and the feudal lords. So I want to start from feudal lords, then our ending will be communism. So it was our goal. So we should proceed forward. In this diagram you can see that Marx and Friedrich Engels have been written on the top of the screen, and on the left side to the bottom is the Communist Manifesto, on the right side to the bottom is Dialectical Materialism, and on the bottom of to the to the south of the diagram you can see Society, Communism, Process and Revolution. You can see with respect to the diagram, if you interpret it unambiguously, you can find that Karl Marx and Friedrich Engels, the two individuals, those who want to propagate the communism through the theory of dialectical materialism and socialism, they want first Communist Manifesto. It is a manifesto which has been consciously making people aware of the exploitation, the serfdom, as well as the lifelong imprisonment of the workers, being confined or being claustrophobic to some certain kind of exigencies. And dialectical materialism is another thing. It is what we call the dialecticism based on materialism. And there is a group of socialist workers, and there is economic productivity and ideology, and the old ideology is being proceeded, and the aim of the Marx and Engels in his Communist Manifesto is to halt. First of all, we have to abolish the old feudalism, then we have to go on with capitalism, and at the last moment we have to fight against capitalism itself to establish a socialism and social relation in society, and making it a complementary to what we need. So the process is called the revolution, or revolution, through which we can change the complexity of society by changing the old ideas and beliefs related to exploitation, and the exploitation which has been exploiting the people by the hands or in the hands of few capitalists or the feudals. So historical materialism. So we have to proceed towards the historical materialism. So what is historical materialism? For example, the farmers at one point use animal driven flower plows to the plant crops in order to make a living. प्रथम एग्जाम्पल आम देखिपर, प्रथम उदाहरण आम देखिपर, जन कृषक बा चाषीटीए से गाई हो कि बलद हो कि विभिन्न प्रकार एनिमल हो जहाँ से कृषि कार्य व्यवहार करे, से फसल बुणा फसल चाष करने व्यवहार कला। इवेंचुअली समयक्रमे द ट्रैक्टर्स दैट परफॉर्म द सेम टैक्स, जो ट्रैक्टर गुड़िक से काम को परफॉर्म करेंगे एज एनिमल्स, पशु मान भली जो ट्रैक्टर मैंने से काम को माने करेंगे से काम को भल परफॉर्म करेंगे, मच मोर एफिशिएंट एंड डेवलप्ड। समयक्रमे समय प्रभाव में पशु मान बदल ट्रैक्टर उद्भावन घटला, जो ट्रैक्टर
ପଶୁମାନଙ୍କ ଭଳି ବିଲରେ କାମ କରିପାରିବେ। ଇଭେନ୍ ଇଫ୍ ସେମାନେ ପଶୁମାନଙ୍କ ଠାରୁ 10 ଗୁଣା 15 ଗୁଣା 1000 ଗୁଣା ଭଲରେ ବି କାମ କରିପାରିବେ। ଦିସ୍ ଗେଭ୍ ଫାର୍ମର୍ସ କଣ୍ଟ୍ରୋଲ ଅଫ୍ ଦେୟାର ଏନଭାରମେଣ୍ଟ। ତେଣୁ ଏଇ ଯେଉଁ ନୂତନ ଉଦ୍ଭାବନ କୃଷକମାନଙ୍କୁ ତାଙ୍କର ଏନଭାରମେଣ୍ଟ ବା ପରିବେଶ ଉପରେ ଗୋଟେ କଣ୍ଟ୍ରୋଲ, ଗୋଟେ ଆୟତ କରିବାକୁ କିଛିଟା ଅଧିକାର ଦେଲା ବା କିଛିଟା ଶକ୍ତି ଦେଲା। ବଟ୍ ଆଜ୍ ଇକୋନୋମିକ୍ସ ଫୋର୍ସ ଡେଭଲପ୍, ଯେତେବେଳେ ଅର୍ଥନୈତିକ ଶକ୍ତିର ବୃଦ୍ଧି ଘଟେ, କ୍ଲାସ୍ ଷ୍ଟ୍ରଗଲ୍ ଅଲ୍ସୋ ବିକମ୍ ଇଣ୍ଟେନ୍ସ। ତେଣୁ ଯେତେବେଳେ ଇକୋନୋମିକ୍ ଫୋର୍ସ ଡେଭଲପ୍, ଯେତେବେଳେ ଅର୍ଥନୈତିକ ଶକ୍ତି ବୃଦ୍ଧି ଘଟେ, ସେତେବେଳେ ଶ୍ରେଣୀ ସଂଗ୍ରାମ ମଧ୍ୟ ବିତର ହୋଇଥାଏ ବା ଅଧିକ ଇଣ୍ଟେନ୍ସ ବା ପ୍ରବଳରୁ ପ୍ରବଳଗାମୀ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଦିସ୍ ଟ୍ରାକ୍ଟର୍ସ ଆର୍ ପ୍ରାଇଭେଟଲି ଓନ୍ ବାଇ ଇଣ୍ଡଷ୍ଟ୍ରିଆଲ ଫାର୍ମର୍ସ। ଯେତେବେଳେ ସେ ଟ୍ରାକ୍ଟର୍ସ ଗୁଡ଼ିକ ଇଣ୍ଡଷ୍ଟ୍ରିଆଲ ଫାର୍ମର୍ସ ମାନଙ୍କ ଦ୍ୱାରା କିଣାଯାଏ, ଦେନ୍ ୱାର୍କର୍ସ ଲୁଜ୍ ଦ କଣ୍ଟ୍ରୋଲ ଓଭର ଦେୟାର ୱାର୍କ ଟୁଲ୍ସ। ନ୍ୟୁ ଟେକ୍ନୋଲୋଜି ଇନ୍ ଫାର୍ମର୍ସ ଅଲ୍ସୋ ଲିଡ୍ସ ଟୁ ଅନଏମ୍ପ୍ଲୟମେଣ୍ଟ ଆଣ୍ଡ ଡିସକଣ୍ଟିନ୍ୟୁ। ତେଣୁ ଯେଉଁ ୱାର୍କରମାନେ ରହିଲେ, ସେ ୱାର୍କରମାନେ ସେମାନେ ନିଜର ପୁରୁଣା କୃଷି ଉପକରଣକୁ ଛାଡ଼ି ସେ ନୂଆ ଜିନିଷ ଆପଣାନ୍ତି ଏବଂ ଯାହାକି ପ୍ରାଇଭେଟ୍ ଓନରମାନଙ୍କ ହାତରେ ଥାଏ। But then the ruling class creates laws to regulate, justify the economic exploitation of the lower class. ସର୍ବଶେଷରେ ଯେଉଁ ଶାସକ ଶ୍ରେଣୀ ଅଛନ୍ତି, ସେମାନେ କିଛିଟା ନିୟମ ବା କିଛିଟା ନୀତି ତିଆରି କରିଥାନ୍ତି, ଯାହାକି ସେମାନେ ଏକ ନୂତନ ଢଙ୍ଗରେ ଜଷ୍ଟିଫାଏ କରିବାକୁ ଚେଷ୍ଟା କରନ୍ତି ଯେ ସମାଜରେ ତଳ ବା ନିମ୍ନ ବର୍ଗର ଲୋକମାନଙ୍କୁ ଶୋଷଣ କରିବା ବା ତାଙ୍କର ନୀତି ବା ନିୟମରେ ତାହା ଫୁଟି ଉଠିଛି ଏବଂ ତାହା ବିନା ପ୍ରଶ୍ନରେ ତାହାକୁ ସେମାନେ ତିଆରି କରିଥାନ୍ତି ଏବଂ ପାଳନ ମଧ୍ୟ କରିଥାନ୍ତି। Dialectical unity and struggle of the opposites. The materialistic dialect is the way of conceptualizing the change in everything in nature, history and its thoughts. Dialectical materialism ବା ଦ୍ୱନ୍ଦ୍ୱମୂଳକ ଭୌତିକବାଦ ଯେଉଁ ହେଉଛି, ତାହା ମୁଖ୍ୟତଃ ମଣିଷର ବା ସମାଜର ସର୍ବାଙ୍ଗ ପରିବର୍ତ୍ତନ ଅର୍ଥାତ୍ ଚିନ୍ତାଧାରା, ପ୍ରକୃତି ଏବଂ ଇତିହାସର ପରିବର୍ତ୍ତନ। Change is the inevitable process of struggle, contradiction, tension between opposition, yet unified, mutually transforming the forces. ତେଣୁ ସମାଜରେ ଯେଉଁ ପରିବର୍ତ୍ତନ ହେଉଛି ତାହା ମୁଖ୍ୟତଃ ଭୌତିକ, ଯାହାକି ଶ୍ରେଣୀ ସଂଗ୍ରାମର ଆଧାର ଉପରେ ଅବସ୍ଥିତ, ଯାହାକି ମୁଖ୍ୟତଃ ସମାଜରେ ମତଭେଦ ଏବଂ ସମାଜରେ ଘଟି ସାରିଥିବା କେତେକ ଘଟଣାବଳୀର ବିରୋଧାଭାସ, ତତ୍ସହିତ ଆମର କେତେକ ଅପୂର୍ଣ୍ଣ ଇଚ୍ଛାର ବିରୋଧରେ କାର୍ଯ୍ୟ କରୁଥିବା କେତେକ ଶକ୍ତି ବିରୋଧରେ ଆମର ପ୍ରବଳତର ବା ଦ୍ରୁତତର ସଂଗ୍ରାମ। କଣ୍ଟ୍ରାଡିକ୍ସନ୍ ଟ୍ରାନ୍ସଫର୍ମ ଇଚ୍ ସାଇଡ୍। ଆମର ଯେଉଁ ମତଭେଦ ରହିଛି ତାହା ଉଭୟ ସାଇଡ୍ ବା ଉଭୟ ପକ୍ଷକୁ ତାହା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଥାଏ, ନେଗେଟିଂ ବୋଥ୍ ଆଣ୍ଡ ପ୍ରଡ୍ୟୁସିଂ ଏ ନ୍ୟୁ କନଫ୍ଲିକ୍ଟିଂ ୟୁନିଟି। ଏବଂ ଉଭୟ ପକ୍ଷକୁ ସମାଜ କଟୁ ସମାଲୋଚନା କରିଥାଏ ଏବଂ ନୂତନ ଜିନିଷ ଉଦ୍ଭାବନରେ ସହାୟକ ହୋଇଥାଏ। ସମଥିଙ୍ଗ ଓଲ୍ଡ ଇଜ୍ ଟ୍ରାନ୍ସଫର୍ମ ଇଣ୍ଟୁ ସମଥିଙ୍ଗ ନ୍ୟୁ। ଯାହା ବି କିଛି ପୁରୁଣା ଅଛି ତାହା ସେଇ କଣ୍ଟ୍ରାଡିକ୍ସନ୍ ମାଧ୍ୟମରେ ନୂତନ ଜିନିଷ ଉପରେ ପରିବର୍ତ୍ତିତ ହୋଇଥାଏ। ତେଣୁ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ଚେଞ୍ଜ ଆର୍ ଡାଇଲେକ୍ଟିକାଲି ରିଲେଟେଡ୍ ଟୁ ଇଚ୍ ଅଦର। ଏବେ ଯେଉଁ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍ ଚେଞ୍ଜ ଅଛି ତାହା ଡାଇଲେକ୍ଟିକାଲି ରିଲେଟେଡ୍ ଟୁ ଇଚ୍ ଅଦର। ତା ଭୌତିକ ଭାବରେ ଯେଉଁ ଆମର ପରିଣାମଗତ ଏବଂ ଯେଉଁ ଆମର କ୍ୱାଣ୍ଟିଟେଟିଭ୍ ମାନେ ହେଉଛି ପରିଣାମଗତ ଏବଂ କ୍ୱାଲିଟେଟିଭ୍ ଆମର ଯେଉଁ କ୍ୱାଲିଟେଟିଭ୍ ଅଛି, କ୍ୱାଣ୍ଟିଟେଟିଭ୍ ହେଉ ବା କ୍ୱାଲିଟେଟିଭ୍ ଭାବରେ ଯେଉଁ ପରିବର୍ତ୍ତନ ହୁଏ ତାହା ମୁଖ୍ୟତଃ ଡାଇଲେକ୍ଟିକାଲ ମ୍ୟାଟେରିଆଲିଜିମ୍ର ଆଧାରରେ ହୋଇଥାଏ। So we have to do Venn diagram. This is the base. On the bottom there is the base and the top is the superstructure. The base, you can see that the means of production, the tools, machines, factories and raw materials are the rules of production. So in this structure, if you see it, you can understand how the class exploitation occurs or takes place. First of all, you should look on the speculate on the tools and the machines and factories and the land and the raw materials and the relation of production at the lumpen proletariat, labor, aristocracy, petty bourgeois, private property, capital and commodities. In the base, the two things are necessary. First is the means of production and the relations of the production. If a worker uses the means of production like tools, machines, etc., he will be profitable, but the profit or the productivity what he will gain will come under the capitalist mode or capital system, because they provide this tool and they have the control, they have the complete control over those tools because they have been privatizing it in the sense that to buy and to sell this more and more, and it is the working class who are buying it and they fail in the trap of their exploitation. Everything not directly or do the production. And the last, there is the revolution. So
in this topic, though we not fully discussed it, we should uh, analyze the topic, and the little we discussed, that should be implanted in our head so as to make a democratic socialist and what a new kind of proletarianism, and by outwitting the capital system and the capitalist mode of production. Thank you very much for listening my watching my video.